ନିଶ୍ଚିନ୍ତ ଭାବରେ ଆମେ ଯେତେବେଳେ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଯେତେବେଳେ ଟିମ୍ ଗଢ଼ା ହେଲା, ତେଣୁ ଆମର ସିଏମ୍ସିରେ ତିନିଟା ଟିମ୍ ଗଢ଼ା ହେଲା ହେଇଛି, ତା ଦେହରେ ଏସିପି ମଧ୍ୟ ଅଛନ୍ତି, ତେଣୁ ସେଇ ଅଂଶବିଶେଷ ଆମେ କଟକକୁ ଗୋଟେ ଟାର୍ଗେଟ୍ କରିଛୁ, ନିଶ୍ଚିନ୍ତ ଭାବରେ ଭେଜାଲ ଜିନିଷରୁ ମୁକ୍ତ ରଖିବୁ। ତେଣୁ ଗୋଟେ ଖବର ପାଇଲୁ ଯେ କାଲକାଟାରୁ ଏସବୁ ଛେନା ଅପମିଶ୍ରିତ ଛେନା ଆସୁଛି ଏବଂ ବହୁତ କମ୍ ଦରରେ ଏଠି ମାନେ ସପ୍ଲାଏ କରୁଛନ୍ତି, ତେଣୁ ଆମେ ତାକୁ ଜଗି ଆଜି ପୋଲିସ ଡିପାର୍ଟମେଣ୍ଟ ଆଉ ଆମେ ଜଗି ରାତି 4 ବେଳକୁ ଏଟାକୁ ଜବତ କଲୁ। ଗୋଟେ ଲୋକ ଅଟକ ରହିଛି ଏବଂ ବର୍ତ୍ତମାନ ଫୁଡ଼ ସେଫ୍ଟି ଅନ୍ ଭେହିକିଲ୍ସ ଯେଉଁଟା ଆସିଛି ତାର ଟେଷ୍ଟିଂ ଏବେ କରିବୁ, କଲାପରେ ଆମେ ତାର କେତେ କ'ଣ ଭେଜାଲ ଆମାଉଣ୍ଟ ରହୁଛି ସେଇଠୁ ଆମେ ଜାଣିପାରିବା। ନିଶ୍ଚିନ୍ତ ଭାବରେ ଗୋଟେ ଏଥିରେ ଏତେ ଖରାପ ଜିନିଷ ମିଶୁଛି ଯେଉଁଟାକି ଆମେ ଫାଇନାଲ ରିପୋର୍ଟ ପରେ ମୁଁ କହିଦେଇପାରିବି, ଆଦେହରେ ବହୁତ ଯେଉଁଟାକି ଖାଦ୍ୟ ଉପଯୋଗୀ ନୁହଁ। ଟୋଟାଲ ଆପଣ ଦେଖନ୍ତୁ ଏଥିରେ ସଲଫ୍ୟୁରିକ ଏସିଡ଼ ହେଲା, ୟୁରିଆ ହେଲା, ବହୁତ ମାନେ ଯେଉଁଟାକ ରିଜେକ୍ଟେଡ଼ ମିଲ୍କ କ୍ଷୀର, ତେଣୁ ଏସବୁ ଜିନିଷର କମ୍ବିନେସନରେ ଏସବୁ ଜିନିଷ କରିଦେଉଛନ୍ତି, ତେଣୁ ଯେଉଁଟାକି ଟୋଟାଲ ଅନହାଇଜେନିକ ଆଉ ଟୋଟାଲ ବଡି ପାଇଁ ଅନୁପଯୁକ୍ତ। ସପ୍ଲାଇ ଚେନ୍ ଏଇଟା କାଲକାଟାରୁ ଆସୁଛି, ବର୍ତ୍ତମାନ ଆମେ ଜଣଙ୍କୁ ଅଟକ ରଖିଛୁ, ଆଉ 3 ଜଣ 2 ଜଣ ଫେରାର ହୋଇଛନ୍ତି ବୋଲି ଯାହା ଏସିପିଙ୍କ ଠାରୁ ଆମେ ଶୁଣିଲୁ, କିନ୍ତୁ ବର୍ତ୍ତମାନ ତା'ର ଆମେ ପୋଲିସବାଲାଙ୍କ ସେଇଟା କାର୍ଯ୍ୟ ଯେ ତାକୁ ସେମାନେ ତଦନ୍ତ କରିବେ କେଉଁଠୁ ତା ଚେର ଯାଇଛି, ତାକୁ ନିଶ୍ଚିନ୍ତ ଭାବରେ ସେଇଟା ଧରା ହେବ ଏବଂ କଟକକୁ ଆମେ ନିଶ୍ଚିନ୍ତ ଭାବରେ ଭେଜାଲ ଜିନିଷରୁ ମୁକ୍ତ କରିବୁ। କହିଲି ସଲଫ୍ୟୁରିକ ଏସିଡ଼ ରହୁଛି, ୟୁରିଆ ରହୁଛି, ତା ଦେହରେ ବିଭିନ୍ନ ଆପଣଙ୍କର ଯେଉଁ ଡେଷ୍ଟ୍ରଏଡ଼ ମିଲ୍କ ଏସବୁ ରହୁଛି।